କାହିଁକି ଭଗବାନ ବିଷ୍ଣୁ ଛଡେଇ ନେଇଥିଲେ ମହାଦେବଙ୍କ ଠାରୁ ତାଙ୍କର ସ୍ଥାନ? ବନ୍ଧୁ, ଘରେ ଭଗବାନ ବିଷ୍ଣୁ ତପସ୍ୟା କରିବା ପାଇଁ ଏକ ଶାନ୍ତ ପରିବେଶ ଖୋଜୁଥିଲେ। ତାଙ୍କ ନଜର ପାହାଡ ମାନଙ୍କ ମଧ୍ୟରେ ଥିବା ବଦ୍ରୀନାଥ ଉପରେ ପଡିଲା ଏବଂ ସେହି ସ୍ଥାନ ତାଙ୍କୁ ଅତ୍ୟନ୍ତ ଭଲ ଲାଗିଥିଲା। ମାତ୍ର ଭଗବାନ ବିଷ୍ଣୁ ଯେତେବେଳେ ସେ ସ୍ଥାନରେ ପହଞ୍ଚିଲେ, ଦେଖିଲେ ସେଠାରେ ଆଗରୁ ଏକ କୁଟୀରରେ ମହାଦେବ ଏବଂ ମାତା ପାର୍ବତୀ ଉପସ୍ଥିତ ଥିଲେ। ମହାଦେବଙ୍କ କ୍ରୋଧକୁ ତ ସେ ଭଲ ଭାବରେ ଜାଣିଥିଲେ। ସେ ଏକ ଯୋଜନା କଲେ ଏବଂ ତୁରନ୍ତ ଗୋଟିଏ ଶିଶୁର ରୂପ ନେଇ ବଦ୍ରୀନାଥର ଦ୍ୱାର ପାଖରେ କାନ୍ଦିବାକୁ ଲାଗିଲେ। ଯେତେବେଳେ ମାତା ପାର୍ବତୀ ସେହି କାନ୍ଦୁଥିବା ଶିଶୁଟିକୁ ଦେଖିଲେ, ସେହି ଶିଶୁଟିକୁ ନିଜ ସହିତ କୁଟୀର ଭିତରକୁ ନେଇଗଲେ। ତାପରେ ବୁଝାଇ ସେହି ଶିଶୁଟିକୁ ଶୁଆଇ ଦେଇଥିଲେ। ପରେ ମହାଦେବ ଏବଂ ମାତା ପାର୍ବତୀ ସ୍ନାନ କରିବାକୁ ଚାଲିଗଲେ। ଯେତେବେଳେ ଫେରନ୍ତି ତ ଦେଖିବାକୁ ପାଇଲେ କି ସେହି କୁଟୀରର ଦ୍ୱାର ବନ୍ଦ ଥିଲା। ଏହା ଦେଖି ମହାଦେବ ଜାଣିପାରିଲେ କି ଏହା କୌଣସି ସାଧାରଣ ବାଳକ ନଥିଲେ, ସେ ସ୍ୱୟଂ ଶ୍ରୀହରି ଥିଲେ। ଏହା ଜାଣିଲା ପରେ ମହାଦେବ ସେହି ସ୍ଥାନକୁ ଛାଡି କେଦାରନାଥ ଆଡକୁ ପ୍ରସ୍ଥାନ କଲେ। ସେବେଠାରୁ ସେହି ସ୍ଥାନ ଭଗବାନ ବିଷ୍ଣୁଙ୍କର ସ୍ଥାନ ବଦ୍ରୀନାଥ ଧାମ ରୂପରେ ପ୍ରସିଦ୍ଧ ହେଲା।